କ'ଣ ଅଛି ତ ସେଇଟା ତ ଆମେ କ୍ଲିଅରଲି ଆମେ ଜାଣିପାରୁନାହୁଁ, ବେଟର ସେ ଜାଣିଥିବେ, କିନ୍ତୁ ଆମେ କହିଛୁ ଆଗରୁ ଯେ ହେଉଛି DFO ଯେହେତୁ ଜଙ୍ଗଲର ସେ ହେଉଛନ୍ତି ମାନେ ଗୋଟେ ଡିଭିଜନର ସେ ହେଡ଼, ତାଙ୍କ ସହିତ ମନ୍ତ୍ରୀ ବି ନିହାତି ଚିହ୍ନା ଥିବ, ତାଙ୍କ ଭିତରେ କ'ଣ ଲିଙ୍କ୍ ତ ଆମେ ଜାଣିନୁ ଏବଂ ସେମାନେ ଗୋଟେ ଡିଷ୍ଟ୍ରିକ୍ଟର ଲିଙ୍କ୍ ଥାଇପାରେ, ଆମେ ତ ସେଇଟା ବି କହିପାରୁନୁ, କନଫର୍ମ ତ ନୁହଁ, କିନ୍ତୁ ଆଜି ଯେଉଁ ବଦଳିଟା ହେଇଛି କ'ଣ ପାଇଁ କରାହେଇଛି ସେଇଟା ମାନେ ସେଇଟା ବି କ୍ଲିଅରଲି କହିହେଉ ନାହିଁ। ମେ ବି ତାଙ୍କ ଭିତରେ କିଛି ଲିଙ୍କ୍ ଥାଇପାରେ କି ତାଙ୍କର ଇନଭେଷ୍ଟିଗେସନ୍କୁ ପ୍ରପର୍ କରିବା ପାଇଁ ସେ ବଦଳି କରିଛନ୍ତି କି କିଛି ମାନେ ଆମେ ଜାଣିପାରୁନୁ। ଆକ୍ଚୁଆଲି ଇନଭେଷ୍ଟିଗେସନ୍ ଯାହା ବି ହେଉଛି ଆମେ କିଛି ବି ଜାଣିପାରୁନୁ, ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି ଆମେ କିଛି ବି ଜାଣିପାରୁନୁ। ପୋଲିସ ଆସିଥିଲେ ତାଙ୍କୁ ପଚାରି ଗଲେ ଯେଉଁ କପ୍ତିପଦାରେ, ତାପରେ ବି କ'ଣ ହେଲା କ'ଣ ରିପୋର୍ଟ ହେଲା କିଛି ଆମେ ଜାଣିପାରୁନୁ। ଏବେ ତ ଆଜି ମୁଁ ଗୋଟେ ନ୍ୟୁଜ୍ ଦେଖିଲି ଯେ ଭଦ୍ରକରେ କ'ଣ ରହିଥିଲେ ବୋଲି, କିନ୍ତୁ ଭଦ୍ରକରେ କାହିଁକି ରହିଥିଲେ କ'ଣ କରିଥିଲେ, ତାଙ୍କର ଡେମୋ କରିବା ପାଇଁ ନେବା କଥା କି ତାକୁ ନେଲେନି କି ଆରେଷ୍ଟ ବି କରୁନାହାନ୍ତି, ଆମେ କିଛି ବି ବୁଝିପାରୁନୁ। ସେଠୁ ବାଧ୍ୟ ହୋଇକି ଆମେ ଆଜି ସେଣ୍ଟର ଅନରେବୁଲ ଚିଫ୍ ମିନିଷ୍ଟରଙ୍କୁ ଏବଂ ଅନରେବୁଲ ପ୍ରାଇମ୍ ମିନିଷ୍ଟର ଆଉ ଆମର ଅନରେବୁଲ ହୋମ୍ ମିନିଷ୍ଟର ଏବଂ ଏଜୁକେସନ୍ ମିନିଷ୍ଟର ଏମାନଙ୍କୁ ଆମେ ଆଜି ପୁଣି ଲିଖିତ ଆକାରରେ ଜଣାଇଛୁ। ଦେଖନ୍ତୁ, ତାଙ୍କୁ କାହିଁକି ବଦଳି କରାହେଇଛି ତ ଆମେ କ୍ଲିଅର ନୁହେଁ। ଯଦି ମାନେ ପୋଲିସ ଭାବିବେ ଯେ ସେ ଆସିବା ଦରକାର କି ତାଙ୍କର ବଦଳିଟା ଖାଲି ତାଙ୍କର ବଦଳି କରାହେଇଛି କି ଆଉ ବି କାହାର ବଦଳି କରାହେଇଛି, ମୁଁ ବି ଆକ୍ଚୁଆଲି ଏପର୍ଯ୍ୟନ୍ତ ମୁଁ କ୍ଲିଅର ନିଜେ ହେଇନାହିଁ, ତ ଏଥିପାଇଁ ମୁଁ କିଛି କହିପାରୁନି। କିନ୍ତୁ ତାଙ୍କ ଯଦି ସେ ଭାବିବେ, ପୋଲିସ ଯଦି ଭାବିବେ ଯେ ତାଙ୍କୁ ଇନଭେଷ୍ଟିଗେସନ୍ ଭିତରକୁ ଆଣିବା ଜରୁରୀ ବୋଲି, ତାଙ୍କ ଇନଭେଷ୍ଟିଗେସନ୍କୁ ଆଣିବାକୁ ନିହାତି ଜରୁରୀ।